ଫ୍ରେଣ୍ଡସ୍, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ ଏକ ନିଆରା କାହାଣୀ। ରାମ ଆଜି ବମ୍ଟିକୁ ଧରି ଖେଳୁଥିବେ। ସେ ଜାଣିନଥିବେ ସେଇଟା ବମ୍ ବୋଲି। ଏହି ସମୟରେ ବମ୍ଟି ଉପରକୁ ଫିଙ୍ଗି ହେଇଯିବ। ତାପରେ ରାଜେନ୍ଦ୍ର ପଛପଟୁ ଧରି ପକାଇବେ ଓ ବମ୍ଟିକୁ ଚିକି କ୍ୟାଚ୍ କରିନେବ। ତାପରେ ଚିକି କହିବେ, "ବାପା, ରାମକୁ ଛାଡ଼ିବେନି। ମୁଁ ଏବେ ହିଁ ଯାଉଛି, ବାହାରେ ବମ୍ଟିକୁ ଫୋପାଡ଼ିକି ଆସୁଛି।" ତାପରେ ବମ୍ କହି ରାମ ଡରିଯାଆନ୍ତି। ତାପରେ ଚିକି କହିବେ, "ଡରିବାର କିଛି ବି ନାହିଁ ରାମ, ମୁଁ ଜଲ୍ଦି ଆସିବି।" ତାପରେ ରାମ କହିବେ, "ନା ନା ଷ୍ଟ୍ରେଞ୍ଜର ଗାର୍ଲ, ମୁଁ ତୁମକୁ ଛାଡ଼ି କୁଆଡ଼େ ବି ଯିବିନି।" ତାପରେ ଚିକି କହିବେ, "ନାଇଁ ରାମ, ମୁଁ ବି ତୁମକୁ ଛାଡ଼ି କୁଆଡ଼େ ଯିବିନି।" ତାପରେ ରାମ କହିବେ, "ତୁମେ ମୋତେ କୁଆଡ଼େ ଛାଡ଼ିକି ଯିବନି ତ? ପିଙ୍କି ପ୍ରମିସ୍ କଲ।" ତାପରେ ଚିକି ମଧ୍ୟ ପିଙ୍କି ପ୍ରମିସ୍ କରନ୍ତି ଆଉ ବମ୍ଟିକୁ ଧରି ବାହାରକୁ ଚାଲିଯାଆନ୍ତି ଆଉ ତା ପଛେ ପଛେ ଘରର ସମସ୍ତ ଲୋକ ଯାଆନ୍ତି। ତାପରେ ଚିକି କହିବେ, "କେହି ବି ଆସନି, ସମସ୍ତଙ୍କୁ ମୋର ଆଣ।" ତାପରେ ଯଶୋଦା କହିବେ, "ରାଜନ, ଚିକି ହାତରେ ବମ୍ ଅଛି।" ତାପରେ ରାଜନ ବମ୍ ସ୍କ୍ୱାଡ଼କୁ କଲ୍ କରନ୍ତି ଆଉ କୁହନ୍ତି, "ଚିକି ମ୍ୟାଡ଼ାମ, ଜଲ୍ଦି ଜଲ୍ଦି, ଜଲ୍ଦି ଜଲ୍ଦି ରେଡ଼୍ ୱେୟାରକୁ କାଟିଦିଅ।" ହଁ ଦର୍ଶକ ବନ୍ଧୁ, କ'ଣ ଲାଗୁଛି, ବମ୍ ଫୁଟିଯିବ କି? କମେଣ୍ଟରେ ଆପଣଙ୍କ ମତାମତ ଜଣାଇଦେବେ।